ସୁପ୍ରଭାତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି Priyabrata Pradhan, Arvind government upper primary school, Sadar block, Dhenkanal. ଆଜି ଆମେ ପିଲାମାନେ ପଢ଼ିବା ଏକ ପ୍ରବନ୍ଧ। ସେ ପ୍ରବନ୍ଧଟିର ନାଁ ହେଉଛି ଦେଶପ୍ରେମୀ କଏଦୀ, ଯିଏକି ଦେଶ ପାଇଁ ଅନେକ କାମ କରିଯାଇଛନ୍ତି ଆଉ ବ୍ରିଟିଶ ସରକାର ପାଖରେ ସିଏ ବହୁତ ଦୁଃଖ କଷ୍ଟ ସହିଛନ୍ତି, ଜେଲ ଦଣ୍ଡ ବି ଭୋଗିଛନ୍ତି। ସେଇ ଦେଶପ୍ରେମୀ କଏଦୀଙ୍କ ବିଷୟରେ ଆମେ ଆଜି ପଢିବା। ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ଲେଖକ ପରିଚୟ ଟିକେ ଜାଣିବା ପିଲାମାନେ। ରାମପ୍ରସାଦ ମହାନ୍ତି 1920 ମସିହାରେ ଜନ୍ମ ହୋଇଥିଲେ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କଙ୍କିଲୁ ଗ୍ରାମରେ ସେ ଜନ୍ମ ହୋଇଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର, ଶିଶୁ ଲେଖାର ସମ୍ପାଦକ ଥିଲେ। ଲୁଲୁ ଆମ ପାରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପ ଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ପିଲାମାନେ, ଏହି ପ୍ରବନ୍ଧଟିକୁ ବୁଝିବା ପୂର୍ବରୁ ଆମେ ପ୍ରଥମେ ମୁଁ ଉଚ୍ଚ ପଠନ କରୁଛି, ତମେମାନେ ଶୁଣ। ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ଜାହାଜର ନାମ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଚ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ଜାହାଜଟି ବିଲାତରୁ ଭାରତ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୂର କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ଆଚ୍ଛା ପିଲାମାନେ, ଆମେ ବିଷୟବସ୍ତୁକୁ ଆସିବା ଯେ ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ସାଗର ବକ୍ଷରେ ଏକ ଜାହାଜ ଭାସି ଯାଉଛି। ଜାହାଜର ନାଁ ହେଉଛି କଣ ନା ମେରିଆ। କଣ ପିଲାମାନେ ଜାହାଜର ନାଁ? ନାଁ ହେଉଛି ମେରିଆ। ଜାହାଜର ଗୋଟେ ଛୋଟିଆ ପୋଖରୀ କୋଠରୀ ଅଛି। ସେଇ କୋଠରୀ ଭିତରେ ବସିଛନ୍ତି ଜଣେ କଏଦୀ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଚ ହୋଇ ବସି ରହିଛନ୍ତି ଜଣେ କଏଦୀ। ଚୁପଚାପ ହୋଇ ଗୋଟେ ଛୋଟିଆ କୋଠରୀ ଭିତରେ ଜଣେ କଏଦୀ ବନ୍ଦୀ ଅବସ୍ଥାରେ ବସି ରହିଛନ୍ତି ସେଇ ମେରିଆ ଜାହାଜ ଭିତରେ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ସେ ଚୁପ୍ ହେଇ ସିନା ବସି ବସି ଯାଇଛନ୍ତି, ତାଙ୍କ ମୁହଁରେ କିନ୍ତୁ ବହୁତ ଗୁଡିଏ ପ୍ରଶ୍ନ ଉଙ୍କି ମାରୁଛି। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ସେ ବନ୍ଦୀ ଜଣକୁ ଜାହାଜଟି ନୀଳସାଗର ବକ୍ଷରେ ନେଇକି ଯାଉଥିବା ବେଳେ ପ୍ରହରୀ ମାନେ ବାହାରେ ତାକୁ ଜଗି ବସିଛନ୍ତି ଆଉ ଭିତରେ କଏଦୀ ଜଣକ ବସିକି ଗୁଡେ କଣ କିଛି ଚିନ୍ତା କରୁଛନ୍ତି। ଜାହାଜଟି କେଉଁଠାରୁ କେଉଁଠାକୁ ଆସୁଥାଏ ବୋଲି ଦେଖିବା କହିଲ? ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ଜାହାଜଟି ଭାରତରୁ ବିଲାତରୁ ଭାରତକୁ ଆସୁଛି। ଏଥିରେ ଯୋଉ କଏଦୀ ଜଣକ ବନ୍ଦୀ ହେଇଛନ୍ତି ତାଙ୍କର ଭୁଲ ହଉଛି ସେ ଜଣେ ରାଜନୈତିକ ଅପରାଧ। ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରିଥିଲେ। ଆମ ଦେଶ ପରାଧୀନ ଅଛି, ତାକୁ ସ୍ୱାଧୀନ ଆଣିବା ପାଇଁ ସେ ଇଂରେଜଙ୍କ ବିରୁଦ୍ଧରେ ଯୋଉ ଦୃଢ ସଂକଳ୍ପ କରିଛନ୍ତି ଯେ ଆମ ଦେଶରେ ଆମେ ଇଂରେଜ ମାନଙ୍କୁ ହଟେଇବୁ, ସେଇ ଅପରାଧରେ ସେ ତାଙ୍କୁ ବନ୍ଦୀ କରାଯାଇଛି, ରାଜନୈତିକ ଅପରାଧରେ ବନ୍ଦୀ କରାଯାଇଛି। ଯେହେତୁ ଭାରତକୁ ଇଂରେଜ ମାନେ ଶାସନ କରି ଆସୁଛନ୍ତି, ସେଥିପାଇଁ ତାଙ୍କ ଉପରେ ସରକାରଙ୍କ ତୀକ୍ଷ୍ଣ ଦୃଷ୍ଟି, କଡା ନଜର ସରକାର ତାଙ୍କ ଉପରେ ରଖିଛନ୍ତି। ଭାରତର ଏକ ସୁଦୂର କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ଭାରତର ଗୋଟେ ସୁଦୂର କାରାଗାର, ସବୁଠୁ ଅଧିକ ଶକ୍ତିଶାଳୀ କାରାଗାର, ସେ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ କଣ କରାଯାଇଛି? ବ୍ୟବସ୍ଥା କରାଯାଇଛି। ସେଥିପାଇଁ ତାକୁ ଜାହାଜରେ, ମେରିଆ ଜାହାଜରେ ବସେଇକିରି ବିଲାତରୁ ଭାରତକୁ ଅଣା ହେଉଛି। ପିଲାମାନେ, ଆମେ ଆଗକୁ ଆଉଥରକୁ ଆଉ ବିଷୟ ଗୁଡ଼ିକ ଆଗକୁ ଆମେ ପଢିବା। ଏତିକିରେ ଆମର ଆଜିର ପାଠକୁ ଆମେ ଆଜି ଶେଷ କରିବା।